ଦେଶ ଭୁଲିନି ବିଭାଜନର ବିଭୀଷିକା। ଅଗଷ୍ଟ 14ର ସେଦିନ ମଣିଷର ଜୀବନ ବଦଳାଇବା ସହ ହିଂସାର ତାଣ୍ଡବ ରଚିଥିଲା। ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ ବି ଆୟୋଜିତ ହୋଇଛି ବିଭାଜନ ବିଭୀଷିକା ସମୃତି ଦିବସ। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ଯେଉଁ ଲୋକମାନେ ବିଭାଜନ କରିବା ସମୟରେ ଭାରତବାସୀଙ୍କ କଥା ଓ ସମ୍ମାନର ଚିନ୍ତା କରିନଥିଲେ, ସେମାନେ ଆଜି ବିଭାଜନ ସମୟରେ ନିଜର ସବୁକିଛି ହରାଇଥିବା ଲୋକଙ୍କୁ ନମନ କରିବାରେ ବି କଷ୍ଟ ଅନୁଭବ କରୁଛନ୍ତି। କେତେ ଯେ ଲୋକ ତାଙ୍କ ଆତ୍ମୀୟତାକୁ ଆତ୍ମୀୟ ମାନଙ୍କୁ ଛାଡ଼ିକି ଆସିଲେ, କେତେ ଯେ ଲୋକ ତାଙ୍କ ଆତ୍ମୀୟ ମାନଙ୍କୁ ବଳିଦାନ ଦେଲେ, କେତେ ପରିବାର ନିଜର ବଢ଼ିଲା ଝିଅକୁ ଅତ୍ୟାଚାରୀ ହେବାର ସ୍ୱଚକ୍ଷୁରେ ଧରି ଦେଖିକି ଜୀବନ ତମା ଜୀବନ। ମୁଁ ଭୁବନେଶ୍ୱରରେ ଏ ପ୍ରକାର ଦୁଇ ତିନୋଟି ପରିବାରକୁ ଜାଣେ, ଯେଉଁମାନଙ୍କର ପୀଡ଼ା ଆଜି ବି ଛାତି ଭିତରେ କୋହ ଭାବେ ବାନ୍ଧି ହେଇକି ଅଛି, ସେଇ ଦିନର ବିଭାଜନ କାହାଣୀ। କେନ୍ଦ୍ରମନ୍ତ୍ରୀ କହିଥିଲେ, ସାଧାରଣ ଜନତାଙ୍କ ପ୍ରତି ଗୁଲାମୀର ଭାବନା ରଖୁଥିବା ଗୋଟିଏ ପରିବାରର କଥା ଆଜି ବି କଂଗ୍ରେସକୁ ଚାବୁଡ଼ି ରଖିଛି। କୋଟି କୋଟି ଲୋକଙ୍କ ଜୀବନ ବର୍ବାଦ କରିଥିବା ବିଭାଜନ କଥାକୁ ଦଶନ୍ଧି ଧରି ଭୁଲିବାକୁ ଦିଆଗଲା, ଯେମିତି କିଛି ହୋଇନି। ବିଭାଜନ ବିଭୀଷିକା ଦିବସରେ ସେହି ସମୟର ସ୍ମୃତି ମନେ ପକାଇବା ସହ ଦେଶକୁ ପୁଣି ଥରେ ଯେମିତି ବିଭାଜନ ନ କରିହେବ ସେ ପ୍ରୟାସ କରାଯାଉଛି। କିନ୍ତୁ ସେମାନଙ୍କୁ ଅଖଣ୍ଡ ଭାରତ ନା ସେତେବେଳେ ଭଲ ଲାଗୁଥିଲା ନା ଏବେ ପସନ୍ଦ ଆସୁଛି। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଦେଶ ପାଇଁ ସତ୍ତାକୁ ମଧ୍ୟ ତ୍ୟାଗ କରିଥିଲେ। ଅନ୍ୟପଟେ କଂଗ୍ରେସ ଏବଂ ଗୋଟିଏ ପରିବାର ଯାହାଙ୍କ ପାଇଁ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଦେଶକୁ ବାଜିରେ ଲଗାଇ ଦେଇଛନ୍ତି। ବିଭାଜନ ବିଭୀଷିକାକୁ ବିରୋଧ ପୁଣି ଥରେ କଂଗ୍ରେସର ଅସଲି ଚେହେରାକୁ ପଦାରେ ପକାଇଛି। ଦେଶ କ'ଣ ଜାଣିଛି ଯେ 1803-04 ମସିହାରେ ଜୟ ରାଜଗୁରୁଙ୍କର ବଳିଦାନ ଏ ଓଡ଼ିଆ ଜାତିକୁ ପ୍ରେରିତ କରିଥିଲା। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ହୋଇଥିଲା। ଶହୀଦ ଲକ୍ଷ୍ମଣ ନାୟକ, ମାଧବ ସିଂ, ହାତି ସିଂ, ଚକ୍ରା ବିଷୋଇ, ଦୌରା ବିଷୋଇ, ନିର୍ମଳ ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲାର ଆମକୁ ସିଂହରେ ଜାଲିଆନାୱାଲା ବାଗଠୁ ବି ଅଧିକା ବିଭତ୍ସ କାଣ୍ଡ ହୋଇଥିଲା। ଏହା ଇତିହାସରେ ନାହିଁ ବନ୍ଧୁ, ଏହାକୁ ଆଜି ଇତିହାସରେ ଯୋଡ଼ିବା ପାଇଁ ମୋଦି ସରକାର ଅଣ୍ଟା ଭିଡ଼ିଛି, ମୋଦି ସରକାର କଟିବଦ୍ଧ। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଯେଉଁ ଅଜଣ ନାୟକ ମାନେ ଥିଲେ, ଯେଉଁମାନଙ୍କ ତ୍ୟାଗ ତପସ୍ୟାର ବଳରେ ସ୍ୱତନ୍ତ୍ରତା ଆମକୁ ମିଳିଲା ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ, ସେମାନଙ୍କୁ ଇତିହାସର ପୃଷ୍ଠାରୁ ବଞ୍ଚିତ ରଖାଗଲା। ଇତିହାସ ପୁନର୍ରଚନା ନୁହେଁ, ଇତିହାସର ଶ୍ରୀବୃଦ୍ଧି କରିବା କାମରେ ମୋଦି ସରକାର ଲାଗିଛି, ପରିବୃଦ୍ଧି କରିବା କାମରେ ଲାଗିଛି, ଅଜଣ ନାୟକ ମାନଙ୍କୁ ଜାଗା ଦେବା କାମରେ ଲାଗିଛି। ଆପଣ ଚିନ୍ତା କରନ୍ତୁ କ'ଣ ହେଲା। 3 June 1947, June 3, 1947 ମାଉଣ୍ଟ ବେଟେନ୍ ପ୍ଲାନ୍ ଆସିଲା। ସେଦିନ ମୁହର ଲାଗିଥିଲା ବିଭାଜନ ଉପରେ, ଯେ 15 August 1947 ଯେତେବେଳେ ବିଭାଜନ ହବ ଦୁଇଟା ଦେଶ ବାହାରିବ। ବିଭାଜନର କ୍ଷତ ଚିହ୍ନ କେବେ ଶୁଖିବନି, କିନ୍ତୁ ଶିକ୍ଷା ନିଶ୍ଚିତ ଭାବେ ନେଇ ହେବ। ରାଜଧାନୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୁଇ ସ୍ୱାଧୀନତା ସଂଗ୍ରାମୀ ଓ ବିଭାଜନକୁ ନିଜ ଆଖିରେ ଦେଖିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।